ସକାଳୁ ପାହାନ୍ତିଆରୁ ବାଇସେପ୍ ଟିକେ ଦେଖିରି ବହୁତ ମଜା ଲାଗେ। ତା ସାଥିରେ ଆମେ ତିନି ଜଣର ଯୋଡ଼ି ଆଉ ଏଇଟା ଦେଖୁଛନ୍ତି ଗୋଡ଼ରେ ନାହିଁ। ଆଜି ଆକ୍ଚୁଆଲି ଆମେ ବ୍ୟାକ୍ରେ ଏକ୍ସରସାଇଜ୍ କରିବାକୁ ଯାଉଛୁ। ଆଉ ବ୍ୟାକ୍ରେ ଏକ୍ସରସାଇଜ୍ ହେଲେ ଟିକେ ୱାର୍ମ ଅପ୍ କରିଦେବା ପ୍ରଥମେ। ତୁମେ ଆସି ଜିମ୍ ସକାଳୁ ସକାଳୁ ଖାଲି ଥାଉଛି ସମୟ ଛଡ଼ା ଶୋଇ ଥାଉଛନ୍ତି। ତାପରେ ନିଜ ଦେହକୁ ଟିକେ ଦେଖିକିରି ଜିମ୍ ଟିକେ ଦେଖ। ଖାଲି ଜିମ୍ରେ ଧ୍ୟାନ ଦେବ। ହଁ, ବାକି ସବୁଆଡ଼େ ଧ୍ୟାନ ଦେଲେ କିଛି ଦେଖିବାକୁ ମିଳିବନି। ଅଧିକ ଦେଖିବାର ଅଛି ହେଲେ କମେଣ୍ଟ କରିକିରି କ'ଣ ଦେଖିବାର ଅଛି ସେ ଜିନିଷ ଦେଖାଇଦେବା। ଏମିତିକାର କେତେଟା ଏକ୍ସରସାଇଜ୍ରେ ଆପଣମାନଙ୍କୁ ଦେଖାଇ ଦେଉଛୁ ଦେଖନ୍ତୁ। ବାକି ସପୋର୍ଟ ଟିକେ ଟିକେ କେଉଁ ଏକ୍ସରସାଇଜ୍ରେ ହେଲେ ଆମେ ନେଇଯାଉଛୁ। ଏଇଟା ବବଲୁ ଭାଇ ଏମିତିକି ସପୋର୍ଟ କରୁଛନ୍ତି ଆଜ୍ଞା। ଏଇଟା ଆମ ସୌରଭ ଭାଇ ବିନା ସପୋର୍ଟରେ ବାରବେଲ୍ କଲ୍ ଚାଲିଛି, ସବୁ ବଢ଼ିଆ ଚାଲିଛି। ଏଇଟା ଆମ ରାକେଶ ଭାଇ ବିନା ସପୋର୍ଟରେ। ଆମ ଗ୍ରିପ୍ ତାଙ୍କ ଗ୍ରିପ୍ ଟିକେ ଅଲଗା। ମୋ ପୁରା ଧ୍ୟାନ ଦେବେ। ହଁ, ଆଜୁବାଜୁରେ ବିଲକୁଲ ଧ୍ୟାନ ଦେବାକୁ ଦରକାର ନାହିଁ। ଠିକ୍ ଅଛି। ତାପରେ ଯିବା ଉପରେ ପ୍ୟାକିଂ ପୁରା ରେଡ଼ି। ହେଲେ ଆଜିର ଏକ୍ସରସାଇଜ୍ ଏତିକି। ବାକି ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ଠିକ୍ ଅଛି, ମିଶିବା ଅନ୍ୟ ବ୍ଲଗ୍ରେ। ସୁରତ